ଚାଷୀ ଘରର ପିଲା ମୁଇଁ ଚାଷ କାମ କରସି ଚାଷୀ ଘରର ପିଲା ମୁଇଁ ଚାଷ କାମ କରସି ନୁନ୍ ମିର୍ଚା ସାଙ୍ଗେ ବି ବାସି ପଖାଲ ଖାଇସି ନୁନ୍ ମିର୍ଚା ସାଙ୍ଗେ ବି ବାସି ପଖାଲ ଖାଇସି ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍ ହଁ ଗାଇସ୍ ଆଜି ପ୍ଲେ ତମେ ସବୁ ଭଲ ଥିବା ମୁଁ ଭଲ ଅଛେ ଆମର ଧାନ ଗାଜି ଖତ ମାରିଛି ମୁଁ ଘରେ ଖତ ସାନା ହେଇଛି ଏରିଆ ଆଉ ଡିଏପି ତିନି ନମ୍ବର ଥର ମରାଯିବା ଏରିଆର ପଟାସ ମୁଁ ନା ପାସି ଯାଇଥିଲି ଏରିଆ ପଟାସ ଆଗର ପଟାସ ତ ଲାଲ ଆସେ ଏବେ ଏବେ ଧୂପଟା ନାଇଁ ଏଇଟା ଏରିଆ ବି ଧୂପଟା ଆଉ ତମର ପଟାସ ବି ଧୂପଟା ଏଇଟା ହେଲେ ମୁଇଁ ଆଜି ଆମେ ଖେତକି ଯିମୁ ତା ଦେଖାଏ ମୁଇଁ ସବୁ ତୁମର ଘଟ ନା ଦୁଇଟା ଚୁମୁଣି ଦିନେ ଏସବୁ ନେଇକରି ଯିମୁ ସକଲ କିନା ସାକଲ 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 ମା କେତେ ଖତ ମାରବାର ପଡ଼ସି ଧାନ ତି ବିଜି ଏମିତି କିନା ଖତ ମାରବା ପଡ଼ା ତ ଗଲା ନା ଏମିତି ଥର ଖତ ମାରବାର ପଡ଼ୁଛି ଏତିକି ଟଙ୍କା ଖର୍ଚ୍ଚ ହେଉଛି ଦିନ ଥର ମାରିକିନା ଯେ ଏତିକି ଟଙ୍କା ମିଳିବା କି ନି ମିଳେ ଜାଣି ନା ତେନେ ଧାନ ବନା ହେବା ବୋଲେ ତ କେତେ କିଲୋ ଅଠରଶହ ଟଙ୍କାଟା ପଚାଶ କିଲୋ କି ଅଠରଶହ ଟଙ୍କା ଡବଲ ରେଟ୍ ହେଇଗଲା ଆଗେ ଅଢ଼େଇଶହ ଏବେ ପାଞ୍ଚଶହ ଏରିଆଟା ଡବଲ ରେଟ୍ ହେଇଗଲା ନା କିଆ କର ଖତ ସାର ରେଟ୍ ବଢ଼ୁଛି ହେଲେ ଧାନର ରେଟ୍ ନି ବଢ଼ବାର ଧାନ ରେଟ୍ ବଢ଼ିଲେ ସିନା ହେତା ନା ଏତିକି ଟଙ୍କା ଖର୍ଚ୍ଚ କରାହଉଛି ଏଇଟା ଏତିକି ଟଙ୍କା ଖର୍ଚ୍ଚ କରାହଉଛି ଆମର ଧାନର ରେଟ୍ ବଢ଼ତା ବୋଲେ ଭଲ ହେତା ଏ ଖତର ଖାଇ ରେଟ୍ ବଢ଼ୁଛି ଯେନ୍ଟା ଥିଲା ଅଢ଼େଇଶହ ସେଟା ହେଇଗଲା ନା ପାଞ୍ଚଶହ ଯେନ୍ ଥିଲା ପାଞ୍ଚଶହ ସେଟା ହେଇଗଲା ହଜାର ଏକ ଯେନ୍ ଥିଲା ହଜାର ଏକ ସେଟା ହେଇଗଲା 2000 ଟଙ୍କା ହେଇଗଲା ଦେଖ ସବୁ ଡବଲ ଡବଲ ରେଟ୍ ହେଇଗଲା ନା ଧାନ କେତେ ଧାନ ହେଉଛି 1200 କୁଇଣ୍ଟଲ କେଟା ପୋଷା ଭେଟା ହେତ୍କି ଟଙ୍କା ଖର୍ଚ୍ଚ କରାହଉଛି ତିନି ତିନି ଥର କରାହଉଛି ତା ଦେଖବା କେନ୍ତା ହେବା ଯେ ଧାନ ରେଟ୍ ବଢ଼ତା ହେଲେ ଭଲ ହେତା ରେଟ୍ ବଢ଼ବାନି ନା ଏତ୍କି କେତେ କାମ କରା ପଡ଼ୁଛି ଝାର ଘିଚାର ପଡ଼ୁଛି ସକାଳ ଆସିଗଲେ ଛ ଖତକେ ସକାଳ ତେଲ ହେବା ହେଲେ ଡାକେ ଦର୍ବନ ଫି ଦେଉଛି ମୁଡ଼େ ନା ଫଳକ କରି ଏ ଦେଖ ଖତ ଗିରିଗଲା ମୋ ଖତ ବାଙ୍ଗେ କମ୍ ଅଛି ନେଟି ନେଟି ଗଲା କେନ୍ତା ଯେ ବନ୍ଧିର ରାସ୍ତା ହେଇଛି ବଡ଼ ଭଲ ନା ଏଇଟା ହେଇ ନେଉନୁ ଏଇଟା ହେ ପାଖ ନେଉନୁ ହେଲେ ଷ୍ଟାର୍ଟ ଦେଖ କେନ୍ତା ଖତ ମାରା ହେସି ଯେ କହୁଛି ସୁବିଧା ଆମର କ୍ଷେତ ଆମର ଡୋଲି ଧାନ କେନ୍ତା ହେଇଛି ଯେ ଧାନ ତ ହଡ଼ା ଭଲ ହେଇଛି ଯେ ଆମର ପ୍ୟାଣ୍ଟ ଟିକେ କମ୍ ଅଛେ
ଏ ସରକାର ମୋଦି ସରକାର ତି ତୁମେ ପୁରା ବରବାଦ କରିଦେବ ଲୁଟି ଦେଲୁ ପୁରା ପୁରୁମା ହା ତୋର ଖତ ସାର କେ ରେଟ୍ ବଢ଼େଇ କରି ଏଇଟା ତିନି ରେଟ୍ ବଢ଼ାବୁ ତୁ ବୋଲେ ଆମେ ରହମୁ କେନ୍ତା କରି ଚଲୁମୁ କେନ୍ତା କିନା ତୁ ଏମିତି ଗୋଟେ କରବା କଥା ଏଇଟା ମୁଁ ପୁରା ବରବାଦ ହେଇଗଲି ନା ପୁରାପୁରି ଆମର ଖତ ଘିନି ଘିନି କରି ପଇସା ପତ୍ର ସରିଗଲା ନା କେନ୍ତା କରି ଘର ଚଲୁମୁ ଯେ କିଏ ଜାନେ କହ ତୁ ତୁ ହେନ୍ତି କରିବୁ ସେ ତେଲ ତ ବଢ଼ାଲୁ ଖତ ସାର ରେଟ୍ ବଢ଼ାଲୁ ବଢ଼ାଲୁ ଧାନର ତ ରେଟ୍ ବଢ଼ାବ କମ୍ ସେ କମ୍ ଧାନ ରେଟ୍ ନି ବଢ଼ାବାର ନା ଯେ ଧାନ କେତେ ତୁ ବାରଶହ ବାରଶହ କରିଦେଲୁ ନା ଅତିଟା ମୁଁ ତ ପୁରା ବରବାଦ ପୁରା ଲୁଟିଗଲି ଏମିତି ଗୋଲଗୁଲା କରିଦେଉଛୁ ସବୁ ଲୋକ ଯେ ତୁ ଗରିବ ଲୋକ କେତେ ଏମିତି ଗୋଲଗୁଲା କରିବୁ ଯେମିତି ମହାଜନ ତ ମହାଜନ ରହିଛେ ରହିଛି ନା ଆମକୁ ତ ଏମିତି ଗୋଲଗୁଲା କରିବୁ ଏତିକିଟା ଏଇଟା ଏତିକି ଡୋଲି ତିନେ ଏଇଟା ଏତିକି ଡୋଲି ତି ଯଦି ମୁଇଁ ମାରମି ଛଅ ଛଅ ପକେଟ୍ ସାର ବୋଇଲେ ଦିକିନା ଦୁଇ ଦୁଇ ହଜାର ଟଙ୍କା ଦେଖି ଦୁଇ ହଜାର ଟଙ୍କା ହେଲା ନା ତା'ପରେ ଯେତେ ଟଙ୍କା ଖର୍ଚ୍ଚ ହେଲା ନା ଯେ ଏନେ ଖତ ମାରିଛେ ଛଅ ପକେଟ୍ ଏନେ ନଙ୍ଗଲ ଫାନିଛେ ଏନେ ଭୁତିଆର ଜଗିଛେ ଏନେ ଧାନ ଘିନିଛେ ଏମିତି ଟଙ୍କା ଏତିକି ଟଙ୍କା ଖର୍ଚ୍ଚ ହେଲା ନା ଏତିକି ଟଙ୍କା ମୋର ବାହାର ବାହାରବା କିନି ବାହାରିଛେ ସେଟା ମୁଁ ଜାଣିନି ପାରବାର ଛନ୍ ଧାନ ବିକିଲେ ବି କିନି ମୁଁ ଏତିକି ଟଙ୍କା ନି ପାଏ ନା ତୁଇ ତ ଏକ କ୍ୱିଣ୍ଟାଲ କେ ବାରଶହ ଟଙ୍କା ଆମର ତ ଭୁତି ଦେଉଛୁ ପାଞ୍ଚଶହ ଟଙ୍କା ବୋଲେ ଆମେ କେନ୍ ଏତିକି ଟଙ୍କା ପଇସା ପାଇମୁ ଆମେ ଖାଇମୁ କେନ୍ତା କରି ଚଲ୍ମୁ କେନ୍ତା କରି ଏତିକି ଟଙ୍କା ରେଟ୍ ବଢ଼ାଲୁ ବୋଲେ ରେଟ୍ କମ୍ କରିବା କଥା କିନି ଅଛି ମୁଇଁ ଆରୁ କାଣା କହିସି ଏ ସରକାର କେ ତୁମର ଏ ଦୋକାନ ବାଲି ମାନକେ ସବୁ ତ ପୁରା ଲୁଟି ପକଉଛ ପୁରା ହୁଏ ଏହାଦେ ତ ଆମର ଧାନ ଯଦି ରେଟ୍ ହେତା ହେନ୍ତି ବୋଲେ ଦୁଇ ହଜାର ଟଙ୍କା କ୍ୱିଣ୍ଟାଲ କେନ୍ତା ହେତା ଭଲ ହେତା କିନି ଖାଲି ଖତ୍କେ ବଢ଼ାଲେ ହେବା କେ ଖାଲି ଧାନ କେବେ ରେଟ୍ ବଢ଼ାବାର କଥା ନା ହେଲେ ଧାନ ଜଗାଲେ ଏନେ କେତେ ରୋଗ ଅଛେ ଏନେ ବର୍ଷା ହେବା କିନି ହୁଏ ଏନେ ସେ ଉପରବାଲା ଭରସା ଅଛେ ବର୍ଷା ତ ହେଲା ଭଲ କଥା ଆଉ ଯଦି ବର୍ଷା ହେବି ଦେଲା ଯଦି ଧାନ ଯଦି ରୋଗ ଲାଗିଗଲା ମୋତେ ଔଷଧ ମାରବାର ଅଛେ ଏନେ ଔଷଧ ବି ତ ହାଇ ରେଟ୍ ଅଛେ ହେ ଔଷଧ ବି ତ କମ୍ ଟଙ୍କା ତିନି ମିଳୁଛେ ହେ ସେଟା ଯଦି କମ୍ ଟଙ୍କା ମିଳିତା ବୋଲେ ଭଲ ହେତା ଏନେ ଆମର ଧାନ ଯଦି କମ୍ ଟଙ୍କା ଘିନି ପାରୁଛ ବୋଲେ ଖତ କେନ୍ତା କମ୍ ଟଙ୍କା ଘିନି ପାରବାର ହେଟା ତ ଦେବାର କଥା କିନି ଏମିତିକିନା ସବୁ ରେଟ୍ ବଢ଼ାବ ବୋଇଲେ ଆମେ ଗରିବ ଲୋକ ଆରୁ କେନ୍ତା କରି ଖାଇମୁ ଆର୍ ଚଲ୍ମୁ ଆମେ ଖାଲି ଖାଇମୁ ନାହାନ୍ତି କେ ଆମେ କିଛି ପଇସା ପତ୍ର ରଖାରଖିନି କରୁନାହାନ୍ତି କି ନା ଖାଲି କମୁଥୁମ ଖୁଥୁମ ବୋଲେ କେନ୍ତା ଚଲିପାରମୁ ଆମେ ଆମର ଆର୍ କିଛି ନି ନା କେ ଆମ ଲାଇଫ୍ ତିନି ଜିନି ପାରୁ ନା ଆମେ ଲାଇଫ୍ ଏନ୍ଜୟ ନି କରୁ ନା କେ ଆମେ ସେ ଚାହିଁସୁ ଏନ୍ଜୟ କରିବା ଲାଗି ବୁଲ୍ବା ଲାଗି ପଇସା ପତ୍ର ରଖ୍ବା ଲାଗି ଘର ଘର ଦ୍ୱାରା ଗୋଟେ ବନାବା ଲାଗି ଏମିତି ଏମିତିକିନା ସବୁ ପଇସା ଯଦି ସରୁଥିବା ବୋଲେ ଆମେ କେନ୍ତା କିନା ଚଲ୍ମୁ ଆର୍ ଆଗ୍କେ କେନ୍ତା କିନା ବଢ଼ିପାରମୁ ହେ କହଟେ ଭାବବାର କଥା ଆର୍ ଦେଖବାର କଥା ଗରିବ ଲୋକ କେମିତିକିନା ନି ଲୁଟବାର କଥା ଛି ଖାଲି ଆମର ଖତମରା ସରି ଯାଇଛେ ଆଉ ଟିକେ ଖାଲି ବାକି ଅଛି ତା ଆଉ ଟିକେ ବାକି ଅଛେ ଆମର ଖତମରା ସରିଯିବା ନା ଆଉ ଖତ ବି ଆମର ଅଛନ୍ ଯେତେ ଆଣିଥିଲୁ କିନି ଆଉ ଟିକେ ଖାଲି ଏଇଟା ଅଛେ ଆଉ ଦଶ କେଜି ପାଖାପାଖି ହେବା ଖତ ଅଲଗି ଯାଇଛେ ଚାଲ ଇହାଦେ ଖତ୍କେ ନେଇକିନା ଆଉ ମୁଁ ଯିମି ଇହାଦେ ଅଲଗା ଡୋଲିକୁ ଟିକେ ଇ ଡୋଲିଟା ତ ଆମରଟା ହେଇଯାଇଛେ ଫାଇଲା ଗୋଟେ ପୁରା କ୍ଲିଅର ହେଇଗଲା ନା ଚାଲ ଆଜି ଭିଡ଼ିଓ ଏତିକି ଥିଲା ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିବ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଆଉ ନୂଆ କାଣା କହିବାରୁ ଭିଡ଼ିଓ ଯଦି ସେୟାର କରିଦେବ ଜହ ସେ ଜହ ସେୟାର କରିଦେବ ଏଇଟା ଯେନ୍ଟାକି ଆମର ମୁଁ ହେଲା କିଷାନ ଭାଇର ଭିଡ଼ିଓଟା ଯେତେ ଅଛନ୍ ଆମର କିଷାନ ଭାଇମାନେ କିଷାନୀ ପିଲାମାନେ ଆମର ମାନେ ସବୁ ଟିକେ ଲାଇକ୍ କରିଦେବ ସେୟାର କରିଦେବ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଟିକେ ଅତିଶୟ ଟିକେ ସେୟାର କରିବ ଦେଖ ଆମର ଟିକେ ମୋର ଟିକେ ଦେଖ ମୋର କଷ୍ଟ ଟିକେ ମୋର ମେହନତ ଟିକେ କେନ୍ତା ଖାଲି ମୁଁ ମେହନତ କରୁଛେ ଟିକେ ଦେଖିପାରୁଥିବେ ଏଠିକି ଡୋଲି ତି ଆସିକିନା ଖତ ମାରିଲି ଏଇଟା ଆଉ ଏହାଦେ ମୁଇଁ ଯିବି ଆଜି ଭିଡ଼ିଓ ଏତିକି ଥିଲା ଥ୍ୟାଙ୍କ ୟୁ